ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ଶଙ୍ଖା ପାଇଁ ବେଶ୍ ପରିଚିତ। କହ୍ନେଇଲାଲ ନନ୍ଦୀ ଏବଂ ଅଜିତ ନନ୍ଦୀ ଶଙ୍ଖା ବ୍ୟବସାୟ କରନ୍ତି। ଶଙ୍ଖା ତିଆରି ସେମାନଙ୍କ କୁଳ ବ୍ୟବସାୟ। ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା ପରି ରାଜ୍ୟର ବିଭିନ୍ନ ସ୍ଥାନରେ ନିଜ ସାମଗ୍ରୀ ବିକ୍ରି କରନ୍ତି। ଏହାସହ ଓଡ଼ିଶା ବାହାରକୁ ମଧ୍ୟ ପଠାନ୍ତି। ତେବେ କରୋନା ମହାମାରୀ ପାଇଁ ଏବେ ସେମାନଙ୍କ ବେପାର ମାନ୍ଦା ପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର ଶଙ୍ଖା ପାଇଁ ବେଶ୍ ପରିଚିତ। କହ୍ନେଇଲାଲ ନନ୍ଦୀ ଏବଂ ଅଜିତ ନନ୍ଦୀ ଶଙ୍ଖା ବ୍ୟବସାୟ କରନ୍ତି। ଶଙ୍ଖା ତିଆରି ସେମାନଙ୍କର କୁଳ ବ୍ୟବସାୟ। ଶଙ୍ଖରୁ ଶଙ୍ଖା ତିଆରି କରି ସ୍ଥାନୀୟ ଅଞ୍ଚଳ ସହିତ ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା, ଓଡ଼ିଶାର ବିଭିନ୍ନ ସ୍ଥାନରେ ବିକ୍ରି କରନ୍ତି। ଏହାସହ ଓଡ଼ିଶା ବାହାରକୁ ମଧ୍ୟ ପଠାନ୍ତି। କଟକ ବାଲିଯାତ୍ରା ପରି ରାଜ୍ୟର ବିଭିନ୍ନ ଜାଗାରେ ହେଉଥିବା ପ୍ରସିଦ୍ଧ ପର୍ବପର୍ବାଣୀରେ ଷ୍ଟଲ ମଧ୍ୟ ପକାନ୍ତି। ବିଭିନ୍ନ ଡିଜାଇନ୍ର ସୁନା ଶଙ୍ଖା, ପାଣି ଶଙ୍ଖା, ଆଇନା, ବାଦ୍ୟ ଶଙ୍ଖ ତିଆରି କରିଥାନ୍ତି। ଶଙ୍ଖଟା କିଣା ହେଉଛି ତାମିଲନାଡ଼ୁରୁ, ତାକୁ ଆଣି ଆମେ କାଟି ପ୍ରସେସିଂ କରିକି ଡିଜାଇନ୍ କରିକି ଫିନିସିଂ କରି ବିକ୍ରି କରୁଛେ। ଆଗେ ଚାଲିଥିଲା ଭଲ, ମେଳା ମହୋତ୍ସବ ହେଉଥିଲା, ଯାଉଥିଲେ ମେଳା ଫେଳା ଦୋକାନ ଦେଉଥିଲେ। ବର୍ତ୍ତମାନ ତ ଲକଡାଉନ ସଟଡାଉନ ପାଇଁ ତ ମେଳା ସବୁ ବନ୍ଦ ହେଇଯାଇଛି। ଏଇ ଦୋକାନ ଉପରେ ଯାହା ଚାଲିଛି ଆଉ, ବେପାରୀମାନେ ବି ଆସୁଛନ୍ତି କମ୍, ଆଉ ଫେରିବାଲାମାନେ କିଛି ନେଇ ଯାଆନ୍ତି, ବିକି ବିକା କରନ୍ତି, ଗାଁର ଫେରି ଫେରି କରନ୍ତି, କିନ୍ତୁ ବେପାର ଖୁବ୍ ମାନ୍ଦା। ଡିଜାଇନ୍ ବହୁତ ପ୍ରକାର ଅଛି, ସାବୁଦାନା, ପିଞ୍ଚାପତ୍ରି, କଙ୍କନ, ତାପରେ ଆପଣଙ୍କର ଶଙ୍ଖ, ଲତା, ବହୁତ ପ୍ରକାର। ଆମେ ଶଙ୍ଖା ଯଦି ଏମିତି ଧରିବା, ଶଙ୍ଖା ଧରି ଧରୁ ଡିଜାଇନ୍ କରିଲା ମାନେ ଆମକୁ ମନକୁ ଆସିଯିବ ଡିଜାଇନ୍, ସେଇ ଡିଜାଇନ୍ ଆମେ କରିବା। କିଛି ବହି ନାହିଁ କି କିଛି ଖାତା ନାହିଁ, ସେମିତିରେ ଆମେ ସବୁ ଡିଜାଇନ୍ କରୁଛୁ। ଶଙ୍ଖା ତିଆରି ପାଇଁ କେରଳର ରାମେଶ୍ୱରମରୁ ଶଙ୍ଖ ଆଣିଥାନ୍ତି ଏହି ଦୁଇ କାରିଗର। ଏମାନେ ତିତକୁଟି, ସିଂହି, ରାମେଶ୍ୱରମ, କୋଲାକରାଇ ଓ ପାଟି ପ୍ରଜାତିର ଶଙ୍ଖ ବ୍ୟବହାର କରିଥାନ୍ତି। ଗୋଟିଏ ଶଙ୍ଖରୁ ଦୁଇ ହଳ ଶଙ୍ଖା ପ୍ରସ୍ତୁତି ହୁଏ, ଯାହା ହଳ ପିଛା 400-800 ମଧ୍ୟରେ ବିକ୍ରି ହୋଇଥାଏ। ସେହିପରି ସିଂହି କିମ୍ବା ତିତକୁଟି ଶଙ୍ଖରୁ 2-3 ହଳ ଶଙ୍ଖା ତିଆରି ହେଉଥିବା ବେଳେ ହଳ ପିଛା 1000-1800 ମଧ୍ୟରେ ବିକ୍ରି ହୁଏ। ସେହିପରି ଗୋଟିଏ ବାଦ୍ୟ ଶଙ୍ଖ 200 ଆରମ୍ଭ କରି 700 ପର୍ଯ୍ୟନ୍ତ ବିକ୍ରି କରାଯାଏ। ଏଠି ଶଙ୍ଖା ଭଲ ପଡ଼ୁଛି ତ, ସେ ତିଆରି କରିକି ସାମ୍ନାର ତିଆରି କରିକି ସେ ଦେଉଛନ୍ତି, ଭଲ ପଡ଼ୁଛି, ପୋକାକା କିଛି ପଡ଼ୁନି, ଆଉ ବହୁତ ଦିନ ଯାଏ ଲାଷ୍ଟିଂ କରୁଛି। ସେପାଇଁ କି ଆମେ ଏଠି ଆସିକି ନେଉଛେ। ଆଉ ଯେମାନେ ଗାଁକୁ ଯାଉଛନ୍ତି ସେମାନଙ୍କ କତିରୁ ନେଲାବେଳକୁ ଶଙ୍ଖା ଖରାପ ପଡ଼ୁଛି, ଆଉ ପୋକା ପଡ଼ିଯାଉଛି, ଚୂନ ଦିଆ ପଡ଼ିଯାଉଛି, ସେପାଇଁ କି ଗାଁକୁ ଗଲାବେଳକୁ ନେଉନି, ଦୋକାନରୁ ଆସିକି ନେଉଛେ। ଏଠି ବି ଶଙ୍ଖା ମାନେ ପିଓର ଶଙ୍ଖରୁ ହିଁ ତିଆରି ହୁଏ, ଭଲ ଶଙ୍ଖା କମ୍ ରେଟ୍ରେ ବି ମିଳେ, ଆମେ ସେଥିପାଇଁ ଆସୁଛେ। ଭଲ ମାନେ ଶଙ୍ଖା ଯେମିତି ଦିଅନ୍ତି ବି ତାଙ୍କର ଦୋକାନରେ ବି ମାନେ ସେଲିଂ ବି ଯେମିତିକା ରହିବ ସେମିତିକା ଆମେ ଇଏ କରିବା, ବହୁତ ପିଓର ଜିନିଷ ହିଁ ଦିଅନ୍ତି। ଆମେ ମେଳା ମହୋତ୍ସବରୁ ଯେଉଁ ସବୁ ଶଙ୍ଖା କିଣୁଛୁ ବେଶୀ ପର ଲାଷ୍ଟିଂ କରୁନାହିଁ, ଆଉ ୟାଙ୍କର ଏଠି ପିଓର ଶଙ୍ଖ ଆଣିକି କାଟିକି ତାକୁ ଡିଜାଇନ୍ କରିକି ବିକ୍ରି କରୁଛନ୍ତି। ଏଥିରେ ଦାମିକା ଶଙ୍ଖା ବି ଅଛି, କମ୍ ଦାମିକା ଶଙ୍ଖା ବି ଅଛି, ତେଣୁ ଆମେ ପସନ୍ଦରେ ଆମେ ସବୁ ଜିନିଷ ନେଉଛୁ, ବେଶୀ ଦିନ ଲାଷ୍ଟିଂ କରୁଛି। ମହାମାରୀ କରୋନା ପାଇଁ ମେଳା ଓ ମହୋତ୍ସବ ଉପରେ କଟକଣା ଥିବାରୁ ଏବେ ବ୍ୟବସାୟ ମାନ୍ଦା ପଡ଼ିଛି। ତେବେ ଆଗକୁ ଅବସ୍ଥା ସୁଧୁରିବ ଓ ପୁଣି ଭଲ ବ୍ୟବସାୟ ହେବ, ଏହି ଆଶାରେ ନିଜ କାମରେ ଲାଗିଛନ୍ତି ଦୁଇ କାରିଗର। ବାଲେଶ୍ୱର ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।